ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ ସାମାନ୍ୟ ଭୁଲ ପାଇଁ ଖାଲି ହୋଇଯାଉଛି ଆପଣଙ୍କ ଆକାଉଣ୍ଟ ଜାଣିନିଅନ୍ତୁ କେମିତି ଆପଣ ରକ୍ଷା ପାଇବେ ଏହିସବୁ ଠକମାନଙ୍କ ପାଖରୁ ବିଶ୍ୱରେ ଆମେ ବିଭିନ୍ନ ପ୍ରାନ୍ତରେ ଟେକ୍ନୋଲୋଜିର ବିକାଶ ହେବା ଫଳରେ ମଣିଷର ଯେଉଁ ଦୈନନ୍ଦିନ ଜୀବନଯାପନ ରହିଛି ଆହୁରି ସହଜ ହୋଇଯାଉଛି ଖାସ୍ କରି ଭାରତ କଥା କହିବାକୁ ଗଲେ ବିମୁଦ୍ରୀକରଣ ପରେ ଡିଜିଟାଲ କାରବାର ଅହେତୁକ ବୃଦ୍ଧି ପାଇଛି ସମୟ ଗଡ଼ିବା ସହିତ ଅଧିକ ସଂଖ୍ୟକ ଲୋକ ଏହାକୁ ବ୍ୟବହାର କରୁଛନ୍ତି କିନ୍ତୁ ଡିଜିଟାଲ ପେମେଣ୍ଟ ବୃଦ୍ଧି ହେବା ସହିତ ଅନଲାଇନ୍ ଠକେଇ ଏବେ ପ୍ରମୁଖ ଚିନ୍ତାର କାରଣ ପାଲଟିଛି କାରଣ କରୋନା ମହାମାରୀ ଯୋଗୁଁ ଦେଶର ଅନେକ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାକିରି ମଧ୍ୟ ଚାଲିଯାଉଛି କିନ୍ତୁ ଏହାରି ଭିତରେ ଆଉ ଏକ ବଡ଼ ସମସ୍ୟା ହେଉଛି ସାଇବର ଠକ ଅନଲାଇନ୍ ଲୁଟେରାମାନେ ବିଭିନ୍ନ ପ୍ରଲୋଭନ ଦେଖାଇ ଅତି ସହଜରେ ଆକାଉଣ୍ଟ ଖାଲି କରିଦେଉଛନ୍ତି କିଛିଦିନ ତଳେ ଦେଶର ଅନ୍ୟତମ ସଫଳ ଟେଲିକମ୍ ସେବା ଯୋଗାଉଥିବା ସଂସ୍ଥା ଏୟାରଟେଲ୍ ଶିବଗୋପାଳ ବେଟଲ କହିଥିଲେ ଯେ ସାଇବର ଅପରାଧୀଙ୍କଠାରୁ ରକ୍ଷା ପାଇବା ପାଇଁ ସାବଧାନ କରିଥିଲେ କାରଣ ଆଜିର ଦିନରେ ଅନଲାଇନ୍ ହ୍ୟାକିଂ ମଧ୍ୟ ବୃଦ୍ଧି ପାଉଛି ଯେଉଁଥିପାଇଁ କି ଓଟିପି ସ୍କାମ୍ରୁ ସାବଧାନ ହେବା ରହିବା ଉଚିତ ଅନ୍ୟପଟେ ବିଭିନ୍ନ ସିକ୍ୟୁରିଟି ଏକ୍ସପର୍ଟ ମଧ୍ୟ ଚେତାବନୀ ଦେଇସାରିଛନ୍ତି ଯେ ଜାଲ୍ ଆପ୍ଲିକେସନ୍ ମାଧ୍ୟମରେ ୟୁଜର୍ମାନଙ୍କର ଡାଟା ଲିକ୍ ହେଉଛି ୟୁଜର୍ମାନଙ୍କୁ କେୱାଇସି ଭେରିଫିକେସନ୍ ନାଁର ଅନେକଗୁଡ଼ିଏ ମେସେଜ୍ ଆସୁଛି ସେଥିରେ ଚେତାବନୀ ଦିଆଯାଉଛି ଯେ ଯଦି 24 ଘଣ୍ଟା ମଧ୍ୟରେ କେୱାଇସି ଭେରିଫିକେସନ୍ ନ କରୁଛନ୍ତି ତେବେ ଆପଣଙ୍କ ନମ୍ବର ବନ୍ଦ କରିଦିଆଯିବ ଏଭଳି ଭାବେ ଲିଙ୍କରେ କ୍ଲିକ୍ କରି ଭିତରକୁ ଯିବା ପରେ ବିଭିନ୍ନ ପ୍ରଲୋଭନ ଦେଖିବାକୁ ମିଳୁଛି ମାତ୍ର କେଇ ମିନିଟ୍ ମଧ୍ୟରେ ବ୍ୟାଙ୍କ ଆକାଉଣ୍ଟ ଖାଲି ହୋଇଯାଉଛି ଏଭଳିଆ ସ୍ଥିତିରେ ଆପଣ ଠକେଇରୁ କେମିତିକା ଜାଣିବେ କେମିତିଆ ବଞ୍ଚିବେ ଯଦି ଆପଣ ଠକେଇକୁ ଚିହ୍ନଟ କରିବାକୁ ଚାହାନ୍ତି ତେବେ ଏଥିପାଇଁ ଆପଣଙ୍କୁ ସେହି ମେସେଜ୍ରେ ଥିବା ସ୍ପେଲିଂ ବା ଉଚ୍ଚାରଣକୁ ଯାଞ୍ଚ କରିବାକୁ ପଡ଼ିବ ଅଧିକାଂଶ ନକଲି ବାର୍ତ୍ତା ଏହିପରି ତ୍ରୁଟିରେ ପରିପୂର୍ଣ୍ଣ ଏବଂ ଏହା ସହିତ ସେଗୁଡ଼ିକୁ ଅନେକ ତ୍ରୁଟି ମଧ୍ୟ ରହିଥାଏ କିନ୍ତୁ ଜଣେ ବୁଦ୍ଧିମାନ ବ୍ୟକ୍ତିଙ୍କ ପାଇଁ ଏହିପରି ଭୁଲଗୁଡ଼ିକୁ ଚିହ୍ନିବା ସହଜ ମାତ୍ର ଜଣେ ସାଧାରଣ ଲୋକ ଏଥିରେ ଫସିଯିବାର ସମ୍ଭାବନା ଅଧିକ ରହିଛି ଆପଣ ଧ୍ୟାନ ଦେବା ଉଚିତ ଯେ କୌଣସି ଟେଲିକମ୍ କମ୍ପାନୀ ଆପଣଙ୍କର କେୱାଇସି ସୂଚନା ମାଗେ ତେବେ ସେଥିପାଇଁ ସେମାନଙ୍କର ଅଫିସିଆଲ ନମ୍ବରକୁ ହିଁ ଫୋନ୍ ଆସିବ କିନ୍ତୁ ଯେଉଁମାନେ ଠକେଇ କରୁଛନ୍ତି ସେମାନଙ୍କର ନମ୍ବର ନିୟମିତ ନମ୍ବର ଭଳିଆ ଆସିବ ଯଦି ଆପଣଙ୍କୁ କୌଣସି ମେସେଜ୍ କିମ୍ବା କଲ୍ ମାଧ୍ୟମରେ କିଛି ସୂଚନା ପାଇଁ ପଚରାଯାଏ କିମ୍ବା ଯଦି ଆପଣଙ୍କୁ ସନ୍ଦେହପୂର୍ଣ୍ଣ ଲିଙ୍କ ଆସେ ତେବେ ତାହା ଉପରେ କ୍ଲିକ୍ କରନ୍ତୁ ନାହିଁ 30 ରହିଛି ଯାହା ଟେଲିକମ୍ ରେଗୁଲେଟରୀ ଅଥରିଟି ଅଫ୍ ଇଣ୍ଡିଆ ଲୋକଙ୍କୁ ଏଭଳି ଏପରି ବାର୍ତ୍ତା ପ୍ରତି ସତର୍କ ରହିବାକୁ ଚେତାବନୀ ଦେଇଛି ଯଦି କୌଣସି ଉପଭୋକ୍ତା ଏହି ପ୍ରକାରର ମେସେଜ୍ ପାଆନ୍ତି ଯାହାକୁ ନେଇ ସନ୍ଦେହ ରହିଛି ତେବେ ତାହା ଉପରେ କ୍ଲିକ୍ କରନ୍ତୁ ନାହିଁ ନିଶ୍ଚିତ ଭାବରେ ଆମେ କହିପାରିବା ସାଇବର ଠକେଇ ବର୍ତ୍ତମାନ ବହୁତ ଜୋରରେ ଚାଲିଛି କାରଣ ବହୁତ ଆପଣ ଦେଖିଥିବେ ବର୍ତ୍ତମାନ ବହୁତ ଆକାଉଣ୍ଟ ଖାଲି ହୋଇଯାଉଛି କ'ଣ ଟିକେ ଓଟିପି ପଳେଇ ଆସୁଛି କ୍ଲିକ୍ କରିଦେଲା ବେଳେ ଏମିତି ପଳେଇ ଆସୁଛି ନିଶ୍ଚିତ ଭାବରେ ଆପଣ ସତର୍କ ରୁହନ୍ତୁ ତା ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ ରହୁଛି ନମସ୍କାର